ବୋଉ ଆଜି କଣ ରୋଷେଇ ହବ? ଆଜି ପରେ ଶ୍ରାବଣ ମାସରେ ସୋମବାର, ଆଜି ଘରେ ଗୋଟେ ସାତ୍ବିକ ଭୋଜନଟିଏ ହବ। ଆଚ୍ଛା ଭାଉଜ, ତମେ ଖିଚୁଡ଼ି ଡାଲମା ଖଟା କରିଦଉନ। ହଁ ମାମା ଠିକ୍ କହିଛି, ଯା ସେଇଆ କରିଦେବି। ଆଜ୍ଞା ବୋଉ। ମୁଁ ହଁ ତ ମାରିଦେଲି, ହେଲେ ଖିଚୁଡ଼ି କେମିତି ହବ ମତେ ତ ଜଣା ନାହିଁ। ଆଇଡିଆ, ମୁଁ ଯାଉଛି ବୋଉକୁ ଫୋନ୍ କରି ପଚାରିବି। ମତେ ଭାରି ଶୋଷ ଲାଗିଲାଣି, ମୁଁ ଯାଏ। ହେଲେ ବୋଉ ଖିଚୁଡ଼ି କେମିତି ହୁଏ? ବୋଉ ଜାଣିଛୁ ଭାଉଜଙ୍କୁ ଖିଚୁଡ଼ି ଜଣା ନାହିଁ, ସେ ତାଙ୍କ ମାଆଙ୍କୁ ଫୋନ୍ କରି ପଚାରୁଛନ୍ତି। କଣ? ବୋହୂ ବୋହୂ? ଆଜ୍ଞା ବୋଉ। ତୁ ତୋ ମାଆକୁ ଫୋନ୍ କରି କଣ ପଚାରୁଥିଲୁ? ନାଇଁ ବୋଉ କିଛି ନୁହଁ। ସତ କହ। କଥା କଣ କି ବୋଉ, ମତେ ଖିଚୁଡ଼ି ଆସେନି, ସେଥିପାଇଁ ମୁଁ ବୋଉକୁ ଫୋନ୍ କରି ପଚାରୁଥିଲି। ତତେ ଯଦି ଖିଚୁଡ଼ି ଆସେନି ମତେ ପଚାରିଲୁନି, ତୋ ବୋଉକୁ ଫୋନ୍ କରି କାହିଁକି ହଇରାଣ କରୁଥିଲୁ? ଚାଲ୍ ତତେ ମୁଁ ଆଜି ଶିଖେଇବି ଖିଚୁଡ଼ି କେମିତି ହୁଏ।